ଆଉ କଣ୍ଟେଣ୍ଟ ଅପେକ୍ଷା କରନ୍ତୁ ବି ଅଫିସ୍ରୁ ଏବେ ଆସୁଛନ୍ତି ସେ ଆପଣଙ୍କ ଆଜ୍ଞା କେତେଟାରେ ଆସିଲେ ଆପଣ ଅପେକ୍ଷା କରନ୍ତୁ ବି ଅଫିସ୍ରୁ ଏବେ ଆସୁଛନ୍ତି ସେ ଆପଣଙ୍କ ସବୁ ସମାଧାନ ଡ୍ରେସ୍ କୋଡ୍ ପିନ୍ଧିଛି ଡ୍ରେସ୍ କୋଡ୍ ସରକାରୀ ଡ୍ରେସ୍ କୋଡ୍ ଆଜ୍ଞା ସରକାରୀ ଡ୍ରେସ୍ କୋଡ୍ ଏଇଟା ମାନେ ପରିଚୟ ଆପଣଙ୍କର ଟିକେ ପ୍ଲିଜ୍ ମୋତେ କିଛି ବତାନ୍ତୁ ଆପଣ ଯାଆନ୍ତୁ ଆଜ୍ଞା କେତେଟାରେ ଆସିଲେ ଆପଣ ଏବେ କ'ଣ ଆପଣ କ'ଣ କାହା ପରମିଶନ ନେଇକି ଆସିଛନ୍ତି ଆମେ ଡିଓ କି ବିଓ ଆଣିଛନ୍ତି ନାଇଁ ନାଇଁ ଆପଣ କୁହନ୍ତୁ ଆପଣ କାହା ପରମିଶନ ନେଇକି ଆସିଛନ୍ତି ସମୟ କ'ଣ କହିବେ ସମୟ ଟିକେ ସମୟ ଦେଖୁନାହାନ୍ତି ଆପଣଙ୍କ ପାଖରେ କେତେ ଅଛି ଦେଖନ୍ତୁ ଆପଣ କାହା ପରମିଶନ ନେଇକି ଆସିଛନ୍ତି କହିଲେ ସମୟ କେତେଟା କିଛି ନାହିଁ ଆପଣ କାହା ପରମିଶନ ନେଇକି ଆସିଛନ୍ତି ଆପଣ କେତେଟା ଡିଓକି ବିଓଙ୍କୁ ନେଇକି ଆସିଛନ୍ତି କି ସାର୍ ସ୍କୁଲ କେତେଟା ଆସୁଛନ୍ତି ଆପଣ ସ୍କୁଲ ଆମର ଆଲାଉ ନାହିଁ ହେଲା ଆଜ୍ଞା ହେଲା ସମୟ ସାର୍ କେତେଟା ବର୍ତ୍ତମାନ ବର୍ତ୍ତମାନ ସାତଟା ତ ଆପଣ ପାଠ ଠିକ୍ରେ ପଢ଼ଉନାହାନ୍ତି ଆଠଟାରେ ଆସୁଛନ୍ତି ସିଏ ଖାଲି ଘୁମେଇ ଘୁମେଇକିରି ଯାଉଛନ୍ତି ପିଲାଙ୍କୁ ବିଲକୁଲ ପାଠ ପଢ଼ାନ୍ତି ପିଲା ବୁଲିକିରି ଛିଞ୍ଚତର ହୁଅନ୍ତି ବାଡ଼ିଆ ପିଟା ହୁଅନ୍ତି ତାଙ୍କର ସେ ବିଲକୁଲ ପାଠ ପଢ଼ଉନାହାନ୍ତି ଇଏ ଆଜିର ନୁହଁ ଇଏ ସବୁଦିନର ଏ ସମସ୍ୟା ଇଏ ଦୀର୍ଘ ଦିନ ଧରିକିରି ଆଙ୍କ ଠିକ୍ ଟାଇମ୍ ଟେବୁଲ୍ରେ ଆସୁନାହାନ୍ତି ପିଲା ଠିକ୍ ସମୟରେ ପାଠ ପଢ଼ି ପାରୁନାହାନ୍ତି ଏବେ ପିଲା ଆସିଛନ୍ତି ଛଅଟାରେ ଏଠି ପହଞ୍ଚିଲେଣି ବର୍ତ୍ତମାନ 7:20 ହେଲାଣି କିନ୍ତୁ ଶିକ୍ଷକ ବର୍ତ୍ତମାନ ସ୍କୁଟିରେ ଆସି ପହଞ୍ଚିଲେ ପାଠ ପଢ଼ିବେ ଆପଣ ଆଉ ଘଣ୍ଟାଟା ଅପେକ୍ଷା କରନ୍ତୁ ବି ଅଫିସ୍ରୁ ଏବେ ଆସୁଛନ୍ତି ସେ ଆପଣଙ୍କ ଆଜ୍ଞା କେତେଟାରେ ଆସିଲେ ଆପଣ ଅପେକ୍ଷା କରନ୍ତୁ ବି ଅଫିସ୍ରୁ ଏବେ ଆସୁଛନ୍ତି ସେ ଆପଣଙ୍କ ସବୁ ସମାଧାନ ଡ୍ରେସ୍ କୋଡ୍ ପିନ୍ଧିଛି ଡ୍ରେସ୍ କୋଡ୍ ସରକାରୀ ଡ୍ରେସ୍ କୋଡ୍ ଆଜ୍ଞା ସରକାରୀ ଡ୍ରେସ୍ କୋଡ୍ ଏଇଟା ମାନେ ପରିଚୟ ଆପଣଙ୍କର ଟିକେ ପ୍ଲିଜ୍ ମୋତେ କିଛି ବତାନ୍ତୁ ଆପଣ ଯାଆନ୍ତୁ ଆଜ୍ଞା କେତେଟାରେ ଆସିଲେ ଆପଣ ହରିହର ଭୋଇ ସୁଜନପୁରର ଡେପୁଟେଟ୍ ଟିଚର୍ ଏଚ୍ଏମ୍ ନୁହଁ ଡେପୁଟେଟ୍ ଆସିଛି ହଁ ଆଉ କ'ଣ କୁହନ୍ତୁ ଆଜ୍ଞା ସମୟ ମୁଁ ଦେଖିଲେ କହୁଛନ୍ତି ହଁ ତେବେ କ'ଣ ଆପଣ କ'ଣ କାହା ପରମିଶନ ନେଇକି ଆସିଛନ୍ତି ଆମେ ଡିଓ କି ବିଓ ଆଣିଛନ୍ତି ନାଇଁ ନାଇଁ ଆପଣ କୁହନ୍ତୁ ଆପଣ କାହା ପରମିଶନ ନେଇକି ଆସିଛନ୍ତି ସମୟ କ'ଣ କହିବେ ସମୟ ଟିକେ ସମୟ ଦେଖୁନାହାନ୍ତି ଆପଣଙ୍କ ପାଖରେ କେତେ ଅଛି ଦେଖନ୍ତୁ ଆପଣ କାହା ପରମିଶନ ନେଇକି ଆସିଛନ୍ତି କହିଲେ ସମୟ କେତେଟା କିଛି ନାହିଁ ଆପଣ କାହା ପରମିଶନ ନେଇକି ଆସିଛନ୍ତି ଆପଣ କେତେଟା ଡିଓ କି ବିଓ ନେଇକି ଆସିଛନ୍ତି କି ସାର୍ ସ୍କୁଲ କେତେଟା ଆସୁଛନ୍ତି ଆପଣ ସ୍କୁଲ ଆମର ଆଲାଉ ନାହିଁ ହେଲା ଆଜ୍ଞା ହେଲା ସମୟ ସାର୍ କେତେଟା ବର୍ତ୍ତମାନ 7:00